ଆଜି ବାହୁଡ଼ା ଉପଲକ୍ଷେ ମହାପ୍ରଭୁଙ୍କ ପାଇଁ ବନେଇଥିଲି ପୋଡ଼ପିଠା। ଏଇ ପୋଡ଼ପିଠାଟି ପୋଡ଼ାଯାଏ ନାହିଁ, ଏହାକୁ ସିଝା ଯାଇକି ଶୁଦ୍ଧ ଘିଅରେ ଭଜାଯାଏ। ମନ୍ଦିର ଭଳି ସିନା କରିପାରିବାନି, କିନ୍ତୁ ଶ୍ରଦ୍ଧା ଭକ୍ତି ନେଇକି ଠାକୁରଙ୍କ ପାଇଁ ଯେକୌଣସି ଜିନିଷ ଆମେ ବନେଇବା, ସେ ଆମର ଭୋଗକୁ ନିଶ୍ଚିନ୍ତ ଗ୍ରହଣ କରିବେ, ଏଇଟା ଆମର ବିଶ୍ୱାସ। ପ୍ରଥମେ କଡ଼େଇରେ ଟିକେ ଘିଅ ଲଗେଇଦେଲି, ଯେମିତିକି ଜନ୍ତୁଣିଟା ଚାରିଆଡ଼େ ଲାଗିବନି। ଆବଶ୍ୟକ ଅନୁସାରେ ପାଣି ଦେଇକି ସେଇଥିରେ ନଡ଼ିଆ କୋରା, ନଡ଼ିଆ ପାତି, ପେସ୍ତା, ଛେନା, ତେଜପତ୍ର, ଗୁଜୁରାତି ଅଳେଇଚର ଗୁଣ୍ଡ, ଚିନି ଦେଇକି ତାକୁ ଗୋଳେଇ ନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଭଲ ଭାବରେ ଫୁଟିଗଲା ପରେ ପାଣି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଗୋଳେଇ ନେଇକି ଖାଇବା। କର୍ପୂର ଟିକେ ଆପଣମାନଙ୍କ ପାଖରେ ଯଦି ଅଛି, ଟିକେ ପକେଇଦେବେ ତ ବହୁତ ଭଲ ସୁଗନ୍ଧ ଆସିଥାଏ। ଗୋଟେ ଗିନା ପାଣି ପାଇଁ ମୁଁ ଗୋଟେ ଗିନା ଅଟା ଦେଇ ଦେଉଛି। ତାକୁ ଦେଇକି ଭଲ ଭାବରେ ଗୋଟେ ପରଫେକ୍ଟ ଜନ୍ତୁଣି ପ୍ରସ୍ତୁତ କରିନେଉଛି। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲା ପରେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଥଣ୍ଡା ହେଲା ପରେ ଘିଅ ଦେଇକି ତାକୁ ଭଲ ଭାବରେ ଟିକେ ଚକଟି ନେବା। ପିଠା ସିଝେଇବା ପାଇଁ ଏମିତି ଗୋଟେ ଥାଳିର ୟୁଜ୍ କରିଛି, ଯେଉଁଥିରେ ଆରାମସେ ପିଠା ସିଝି ଯାଉଛି। ଆପଣମାନେ ଚାହିଁଲେ ଷ୍ଟିଲ୍ କିମ୍ବା ରସର କଂସା କିମ୍ବା ଏମିତି ଥାଳି ମଧ୍ୟ ୟୁଜ୍ କରିପାରନ୍ତି। କଦଳୀ ପତ୍ରରେ ପ୍ରଥମେ ଟିକେ ଘିଅ ଲଗେଇକି ପିଠାକୁ ସାଇଜ୍ ଭାବରେ ରଖିନେବେ। ତା ଉପରେ ଟିକେ ପୁଣି ଘିଅ ଲଗେଇକି ଏମିତି କଦଳୀ ପତ୍ର ଦେଇକି ଥାଳି ଦେହରେ ଘୋଡ଼େଇ ନେବେ। ଏବେ ପାଣି ଗରମ ଏପଟେ କରିନେଇଥିଲି ଆଉ ପିଠା ସିଝିବା ପାଇଁ ଛାଡ଼ିଦେଲି। ପିଠା ସିଝିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଲି। ଥଣ୍ଡା ହେଇସାରିଲା ପରେ ସାଇଜ୍ କରି କାଟିକି ଘିଅ ଦେହରେ ଗୋଟେ ଗୋଟେ କରି ଛାଣି ନେଇଛି। ଏବେ ମହାପ୍ରଭୁଙ୍କର ପ୍ରିୟ ପୋଡ଼ପିଠା ରେଡ଼ି ହେଇଗଲା। ଗୋଟେ କଦଳୀ ପତ୍ର ଥାଳିରେ ମୁଁ ଆକୁ ସାଇଜ୍ କରିକି ସଜେଇ ନେଇକି ତୁଳସୀ ପତ୍ର ଦେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ।